ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ଏନେଇ ଏବେ ସରକାରଙ୍କ ତରଫରୁ ଆସିଗଲା ଆଉ ଏକ ନୂଆ ସୂଚନା, ଯାହା ଆମେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ପୁଣି ବଢ଼ିଲା ଆଧାର ଅପଡେଟ୍ର ସମୟ ସୀମା। ଏହାପରେ ଆଉ ହେବନି ଫ୍ରିରେ ଅପଡେଟ୍। ପୁଣି ବଢ଼ିଲା ଆଧାର ଅପଡେଟ୍ କରିବାର ସମୟ ସୀମା ଆଉ ଏହି ତାରିଖ ଶେଷ ହେବ। ଯଦି ଆପଣଙ୍କୁ ବିନା ଶୁଳ୍କରେ ଆଧାର ଅପଡେଟ୍ କରିବାର ଅଛି, ତେବେ ଆପଣଙ୍କ ହାତରେ ଏକ ବର୍ଷ ସମୟ ଅଛି। ଏହାପରେ ଆଧାର ଅପଡେଟ୍ କରିଲେ ଟଙ୍କା ଦେବାକୁ ପଡ଼ିବ। ତେବେ ଏହି ସୂଚନା ଦେଇଛି ୟୁଆଇଡିଏଆଇ। ତେବେ ୟୁଆଇଡିଏଆଇ କହିଛି, ଲକ୍ଷ ଲକ୍ଷ ଆଧାର କାର୍ଡଧାରୀଙ୍କ ପାଇଁ ଏହି ସୁବିଧା ଆଗକୁ ବଢ଼ାଇ ଦିଆଯାଇଛି। ତେବେ ବର୍ତ୍ତମାନ ଆଧାର ଅପଡେଟ୍ର ସମୟ ସୀମା 14 ଜୁନ 2026 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହା ସମ୍ପୂର୍ଣ୍ଣ ଫ୍ରିରେ ଅପଡେଟ୍ କରିପାରିବେ। ପୂର୍ବରୁ ଏହି ତାରିଖ 14 ଜୁନ 2025, ଅର୍ଥାତ୍ ଆଜି ଯାଏ ଥିଲା। କିନ୍ତୁ ଆସନ୍ତା 2026 ଜୁନ ମାସ 14 ତାରିଖ ପର୍ଯ୍ୟନ୍ତ ଆପଣ ମାଗଣାରେ ଆଧାର ଅପଡେଟ୍ କରିପାରିବେ। ଆଉ ଖବର ନମ୍ବର 2। ପୁଣି ବଣ୍ଟନ ହେବ ରାସନ କାର୍ଡ। ଯଦି ଆପଣ ବି ଅନଲାଇନ ଯୋଗେ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଥିଲେ, ତେବେ ଏହି ମଧ୍ୟରେ ଗତ ଏକ ମାସ ପୂର୍ବରୁ ସରକାର ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ବଣ୍ଟନ କରିଥିଲେ। ତେବେ ମଧ୍ୟ ପୁଣି ନୂଆ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ବଣ୍ଟନ ହେବାକୁ ଯାଉଛି। ଯଦି ଆପଣ ବି ଅନଲାଇନ ଯୋଗେ ଆବେଦନ କରିଥିବେ, ଏହା ମଧ୍ୟ ଆପଣଙ୍କ ପାଇଁ ହେବ ଲାଭଦାୟକ, ଯାହାକି ସରକାରଙ୍କ ତରଫରୁ ଆସୁଥିବା ମାଗଣା ରାସନ ସାମଗ୍ରୀର ଲାଭ ମଧ୍ୟ ମିଳିପାରିବ। ତେବେ ସରକାରଙ୍କ ତରଫରୁ ଏହା ବି ସୂଚନା ରହିଛି, ଯେଉଁମାନେ ରାସନ କାର୍ଡରେ ନୂତନ ନାମ ଯୋଡ଼ିଥିଲେ, ଅର୍ଥାତ୍ ପୂର୍ବରୁ ରାସନ କାର୍ଡ ଥାଇ ମଧ୍ୟ ସେମାନେ ନାମ ଏଡ୍ କରିବା ପାଇଁ ଆବେଦନ କରିଥିଲେ, ତେବେ ସେମାନଙ୍କୁ ଖୁବ୍ ଶୀଘ୍ର ମଧ୍ୟ ଆପ୍ରୁଭ୍ କରାଯିବ, ଯାହାଫଳରେ ନୂତନ ହିତାଧିକାରୀମାନେ ମଧ୍ୟ ରାସନ କାର୍ଡରେ ମାଗଣା ରାସନର ଲାଭ ମଧ୍ୟ ପାଇପାରିବେ। ତେବେ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ଏବେ ସୁଦ୍ଧା ଯାଇ ମଧ୍ୟ ଆବେଦନ କରିଦିଅନ୍ତୁ, ଯାହାକି ଆପଣଙ୍କର କାମରେ ଆସିଯିବ। ଖବର ନମ୍ବର 3। ଆସୁଛି ବଡ଼ ଲଘୁଚାପ, ଆଗାମୀ 3 ଦିନରେ ପ୍ରବଳ ବର୍ଷା। ଏନେଇ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି ହେଲା ସୂଚନା। ତେବେ ଓଡ଼ିଶାରେ ଆଗାମୀ 3 ଦିନ ଯାଏ ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ଏକ ଘୂର୍ଣ୍ଣିବଳୟ ଏବଂ ମୌସୁମୀ ପବନର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।